ପ୍ରଥମ ଥର ପାଇଁ ଦେଖନ୍ତୁ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ସୁନ୍ଦରୀ ଝିଅକୁ। ତେବେ ସେ କୌଣସି ଫିଲ୍ମରେ ଗୀତ ଗାଉଛନ୍ତି ନା ନାହିଁ, ନା କୌଣସି ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ବେଶ୍ ଭଲ ଭାବରେ ଜାଣିଥିବେ, ଯେ କି ଭଜନ ଠାରୁ ଆରମ୍ଭ କରି ଆଲବମ୍, ଫିଲ୍ମ ପ୍ରତିଟି ଗୀତରେ ତାଙ୍କର ସୁନାମ ଅର୍ଜନ କରିଛନ୍ତି। ଆପଣମାନେ ସମସ୍ତେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲକୁ ଆଉ ତାଙ୍କ ଗୀତକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ସୁମଧୁର କଣ୍ଠ ପାଇଁ ସେ ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ପ୍ରିୟ କଣ୍ଠଶିଳ୍ପୀ ହୋଇପାରିଛନ୍ତି। ପ୍ରତି ଘରେ ଘରେ ତାଙ୍କରି ଭଜନ ହିଁ ସମସ୍ତଙ୍କର ସକାଳ ଶୁଦ୍ଧ ହୋଇଥାଏ। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସୁମଧୁର କଣ୍ଠ, ଏତେ ଲୋକପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଝିଅ ପ୍ରକୃତରେ ଦେଖିବାକୁ କେତେ ସୁନ୍ଦରୀ? ସେ କୌଣସି ଫିଲ୍ମ କିମ୍ବା ସିରିଏଲରେ ଗୀତ ଗାଉଛନ୍ତି ନା ନାହିଁ, ନା କୌଣସି ଫିଲ୍ମ କିମ୍ବା ସିରିଏଲରେ ଆକ୍ଟିଂ କରୁଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପରିବାର ଲୋକଙ୍କ ବିଷୟରେ ବେଶ ଭଲ ଭାବେ ଜାଣିଥିବେ। ତାଙ୍କର ପରିବାର କହିଲେ ତାଙ୍କ ସ୍ୱାମୀ, ତାଙ୍କ ପୁଅ, ଦୁଇ ଜଣ ପୁଅ, ଯାହାଙ୍କର ନାମ ରହିଛି ସାର୍ଥକ ଅଗ୍ରୱାଲ ଆଉ ସିଦ୍ଧାନ୍ତ ଅଗ୍ରୱାଲ। ତେବେ ଏବେ ମଧ୍ୟ ତମନ୍ନା ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ ହୋଇସାରିଛନ୍ତି ସିଦ୍ଧାର୍ଥ ଅଗ୍ରୱାଲକୁ ପ୍ରେମ କରି ବିବାହ କରିବା ପରେ। ତାହେଲେ ପ୍ରଶ୍ନ ଉଠୁଛି ଯେ କାହିଁକି ଏମାନଙ୍କ ମଧ୍ୟରେ ନମିତା ଅଗ୍ରୱାଲଙ୍କ ଝିଅ ନାହାନ୍ତି? ଯଦି ପ୍ରକୃତରେ ନମିତା ଅଗ୍ରୱାଲଙ୍କ ଝିଅ ନାହାନ୍ତି, ତାହେଲେ ସେ ଏବେ କେଉଁଠାରେ ଅଛନ୍ତି? କାହିଁକି ତାଙ୍କ ପରିଚୟ ନମିତା ଅଗ୍ରୱାଲ ଲୁଚାଇ ରଖିଛନ୍ତି? ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ନମିତା ଅଗ୍ରୱାଲଙ୍କର କେହି ବି ଝିଅ ନାହାନ୍ତି। ତାଙ୍କର ସନ୍ତାନ କହିଲେ ଦୁଇ ଜଣ ପୁଅ। କିନ୍ତୁ ନମିତା ଅଗ୍ରୱାଲ ତାଙ୍କ ଘରର ବଡ଼ ବୋହୂ ତମନ୍ନାଙ୍କୁ ନିଜ ଝିଅ ଭଳି ବହୁତ ଭଲ ପାଆନ୍ତି। ସେ ମଧ୍ୟ କହିଥିଲେ ଯେ ତମନ୍ନାକୁ ମୁଁ ମୋ ନିଜ ଝିଅ ପରି ହିଁ ଦେଖେ, ମୁଁ ତାକୁ ବୋହୂ ନୁହଁ, ମୋ ନିଜ ଝିଅ ଭଳି ହିଁ ଭାବେ ଆଉ ତାକୁ ଝିଅ ପରି ହିଁ ମୁଁ ତାକୁ ବହୁତ ଭଲ ପାଏ। ଏଥିସହିତ ତମନ୍ନା ମଧ୍ୟ କହିଥିଲେ ଯେ ମୁଁ ନମିତା ମ୍ୟାମ୍ଙ୍କୁ ମଧ୍ୟ ମୋ ନିଜ ଶାଶୁ ନୁହଁ, ମା ଭଳି ବହୁତ ଭଲ ପାଏ। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ ମତ ଦେବେ, ତାହା କମେଣ୍ଟରେ ଜଣାନ୍ତୁ।